ଆସନ୍ତୁ ଶିଖିବା ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର। ଦେଖନ୍ତୁ, 760, ଏକକରେ ଶୂନ ଅଛି, ଦୁଇ ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 564, ଅଙ୍କମାନଙ୍କର ସମଷ୍ଟି 15 ହେଉଛି, ତିନି ଦ୍ୱାରା ବିଭାଜ୍ୟ ହେବ। ଏଠି ଦେଖନ୍ତୁ, 12,693। ଏଠି ଦେଖନ୍ତୁ, ଅଙ୍କଟା ଅଲରେଡ଼ି ଛଅ ନଅ ଅଛି। ଆକୁ ଊହ୍ୟ କରିକି ବଳକା ଅଙ୍କ ଗୁଡ଼ିକୁ ମିଶିଲେ ଛଅ ହେଉଛି, ତେଣୁ ତିନି ଦ୍ୱାରା ବିଭାଜ୍ୟ ହେବ। ଏଠି ଦେଖନ୍ତୁ, 12,748। ଲାଷ୍ଟ ଦୁଇଟା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଉଛି 48। ଯେହେତୁ 48 ଚାରି ଦ୍ୱାରା ବିଭାଜ୍ୟ, ତେଣୁ ମୂଳ ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 5930ର ଲାଷ୍ଟ ହେଉଛି ଶୂନ। ସେମିତି 9785ର ଲାଷ୍ଟ ହେଉଛି ପାଞ୍ଚ। ଯଦି ଗୋଟେ ସଂଖ୍ୟାର ଏକ ଘରେ ଶୂନ ପାଞ୍ଚ ରହୁଛି, ତେବେ ସଂଖ୍ୟାଟି ପାଞ୍ଚ ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ, 35,610। ୟାର ଶେଷରେ ଶୂନ ଥିବାରୁ ଏଇଟା ଦୁଇ ଦ୍ୱାରା ବିଭାଜ୍ୟ ହେଲା। ଏଠି ଅଙ୍କମାନଙ୍କର ସମଷ୍ଟି ହେଉଛି 15, ତେଣୁ ତିନି ଦ୍ୱାରା ବିଭାଜ୍ୟ ହେଲା। ତେଣୁ ମୂଳ ସଂଖ୍ୟାଟି ଛଅ ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 2275। ଆଉ ଗୋଟେ ଦେଖନ୍ତୁ, 17,857। ଏଇଟା ଆମେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଇଏ କେମିତି ସାତ ଦ୍ୱାରା ବିଭାଜ୍ୟ ହେବ? ଏଇଟା ଲାଷ୍ଟ ଅଙ୍କଟା ଦେଖନ୍ତୁ ପାଞ୍ଚ, ପାଞ୍ଚର ଦ୍ୱିଗୁଣ ହେଉଛି 10। ଅବଶିଷ୍ଟ ସଂଖ୍ୟା ହେଉଛି 227। 227ରୁ ଯଦି 10 ବିୟୋଗ କରିଦେବା, ଏ 217। ଦୁଇ ସତରଟା ଯେହେତୁ ସାତ ଦ୍ୱାରା ବିଭାଜ୍ୟ, ମୂଳ ସଂଖ୍ୟାଟି ସାତ ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ, 17,857ର ଲାଷ୍ଟ ଅଙ୍କ ହେଉଛି ସାତ, ସାତର ଦ୍ୱିଗୁଣ ହେଉଛି 14। ଅବଶିଷ୍ଟ ସଂଖ୍ୟା ହେଉଛି 1785ରୁ 14 ଫେଡ଼ିଦେଲେ 1771। ପୁଣି ଏଠି ଅବଶିଷ୍ଟ ଲାଷ୍ଟ ଅଙ୍କଟା ହେଉଛି ଏକ, ଏକର ଦ୍ୱିଗୁଣ ଦୁଇ। 177ରୁ ଦୁଇ ଫେଡ଼ିଦେଲେ 175। 175ଟା ସାତ ଦ୍ୱାରା ବିଭାଜ୍ୟ ହେବ। କାହିଁକି? ସାତ ଗୁଣ 14, ତିନି ଗଲା 35, ସାତ ପଞ୍ଚା 35। ତେଣୁ ମୂଳ ସଂଖ୍ୟାଟି 17,857 ମଧ୍ୟ ସାତ ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 75,432। ଇଏ ଆଠ ଦ୍ୱାରା ବିଭାଜ୍ୟ ହେବ। କାରଣ ଏହାର ଲାଷ୍ଟ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଉଛି 432। ଇଏ ଅଲରେଡ଼ି ଆଠ ଦ୍ୱାରା ବିଭାଜ୍ୟ। କାହିଁକି? ଆଠ ପଞ୍ଚା 40, ତିନି ଗଲା 32, ଆଠ ଚଉକ 32। ତାପରେ ଦେଖନ୍ତୁ, 3564। ଇଏ ନଅ ଦ୍ୱାରା ବିଭାଜ୍ୟ ହେବ, କାରଣ ଏଥିରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି 18। ତାପରେ ଦେଖନ୍ତୁ, 7590। ଯେହେତୁ ଯେକୌଣସି ସଂଖ୍ୟାର ଏକ ଘରେ ଯଦି ଶୂନ ରହୁଛି, ସିଏ ଅଟୋମେଟିକ୍ 10 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଦେଖନ୍ତୁ, 74,635। ଏଠି ଦେଖନ୍ତୁ, ମୁଁ ଆଇଡେଣ୍ଟିଫାଇ କରିଦେଇଛି, ରାଇଟ୍ ମାର୍କ ଦେଇକି ଆଇଡେଣ୍ଟିଫାଇ କରିଛି ପାଞ୍ଚ, ଛଅ, ସାତ। ଏ ତିନିଟା ଅଙ୍କର ଯୋଗଫଳ ହେଉଛି 18। ଇଏ ହେଉଛି, ଏସବୁ ହେଉଛି ଅଯୁଗ୍ମ ସ୍ଥାନ ଗୁଡ଼ା। ସେଭଳି ଯୁଗ୍ମ ସ୍ଥାନ ହେଲା, ଦେଖନ୍ତୁ, କ୍ରସ୍ ମାର୍କ ଦିଆହେଇଛି ଚାରି ଆଉ ତିନି, ଆର ସମଷ୍ଟି ହେଉଛି ସାତ। 18ରୁ ସାତ ବିୟୋଗ କରିଦେଲେ 11। ଯେହେତୁ 11 ହେଉଛି 11 ଦ୍ୱାରା ବିଭାଜ୍ୟ, ତେଣୁ ମୂଳ ସଂଖ୍ୟାଟି 74,635 11 ଦ୍ୱାରା ବିଭାଜ୍ୟ। ଏଇଭଳି ଭାବେ ଆପଣ ଦୁଇରୁ 11 ଦ୍ୱାରା ଯେକୌଣସି ସଂଖ୍ୟାର ସୂତ୍ରକୁ ସହଜରେ ପରୀକ୍ଷା କରି ଦେଖିପାରିବେ। Thanks, ଧନ୍ୟବାଦ।